ଜୁହାର, ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଚ୍ୟାନେଲ୍ ନୁହେଁ, ସେ ଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଓ ରାଜନୀତିର ଉଲଗୁଲା ନେ। ଆପଣମାନେ ଜାଣିଥିବେ ଇଟା ଯିଏ ଯେତ୍କି ଲାଇକ୍, ସେୟାର୍ ଆର୍ ସବସ୍କ୍ରାଇବ୍ କର୍ବା, ସେ ସେତ୍କି ନ୍ୟୁଜ୍ ସାଙ୍ଗେ ସାଙ୍ଗ ପାଏବା। ଆମେ ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ବିଗୁଲ ଯେତେ ବାଜିଲା, ଏବା ମାସର 21 ତାରିଖ ହେବା, ସେଥିର୍ ଲାଗି ଅନେକ ନେତା ଟିକେଟ୍ ପାଇବାର୍ ଲାଗି ସୁପ୍ରିମୋମାନଙ୍କର ପାଖକେ ଦୌଡ଼ୁଛନ୍। ହେଲେ ଲୋକ କାହାକେ ଚାହୁଁଛନ୍ ସେଟା ତାକର ହିସାବେ ସେମାନେ କହିବେ। ଯେ ସେମାନେ ସେମାନଙ୍କୁ ଆମେ ପଚାରିଥିଲୁ ଯେ ତୁମର ନେତା କେନ୍ତା ହେତା, ସେମାନେ କହିଥିଲେ ଆମର ନେତା ଏନ୍ତା ହେତା। ବାକିଟା ସେମାନଙ୍କ ଠୁଣୁ ଡାଇରେକ୍ଟ ଶୁଣମା, ଆସୁ। ହଁ, ଆପଣଙ୍କର ନାଁ ଆଜ୍ଞା? ବିନ୍ଦିଆ ଭାଇ, କାଣ କରସୁଁ? ଆଚ୍ଛା, ବୋଲେ ଆମର ଇନୁ ନବୀନ ପଟ୍ଟନାୟକ ଛାଡ଼ିକରି ଗଲେ, ତାଙ୍କର ଶୂନ୍ୟସ୍ଥାନ ପୂରଣ କରବାର୍ ଲାଗି ଇନୁ ଭୋଟ ହେବା ଆଇବା ମାସର 21 ତାରିଖ। ତ ତୁମେ ତୁମେ କେନ୍ତା ନେତା ହେଲେ ଆମର ଇ ଅଞ୍ଚଳ ବା ବିଜେପୁର ଅଞ୍ଚଳର ଦୁଃଖଦାୟର ମେଟବା ବୋଲି ଭାବୁଛ? କରିପାରିବି। ଆଚ୍ଛା, ତ ସେ କ୍ୟାଣ୍ଡିଡେଟ୍ର ନାଁ କହିବେ ବୋଲେ ସେନ ବୋଲେ ଆମେ କେନ୍ତା ଜାଣିବୁ? ଭଲ ହେତା, ଠିକ୍ ଅଛି। ଆପଣଙ୍କର ନାଁ କେନ ରହୁଛ? ବରପାଲିର କେନ୍ ନମ୍ବର ୱାର୍ଡ? 1 ନମ୍ବର ୱାର୍ଡ ବୋଲେ ଇନ ହେବା 21 ତାରିଖ ଭୋଟ ହେବା ଆଇବା ମାସ, ବୋଲେ କାହାକେ ଦେଲେ ଭଲ ହେବା ବୋଲି ଭାବୁଛ? ଆଚ୍ଛା, ନରେନ୍ଦ୍ର ହୋତାର କାଣ ଦେଖିକିରି ତୁମେ ଭଲ ବୋଲି ଭାବୁଛ? ଆର ତ ନେତା ଅଛ, ତାଙ୍କୁ ଭଲସେ ଚିହ୍ନିଛି, ଆଗରେ ସେ ସମସ୍ତଙ୍କର ସୁବିଧା ସୁବିଧା ବୁଝିପାରୁଛ, ଆଉ ତାଙ୍କର ଫ୍ୟାମିଲିରେ ବି ସେ ତାଙ୍କ ବାପା ବି ଥିଲେ, ସେ ବି ଗରିବ ମାନଙ୍କର ସାହା ବର୍ଷା ହେଉଥିଲେ। ଆଚ୍ଛା, ବୋଲେ ସେମାନେ ଏନ୍ତା ସାମାଜିକ ରୀତିରିବାଜ କାମରେ ଗଲେ ତାମାନେ ସହଯୋଗ କରୁଛନ୍? ହଁ, କରିଛନ୍ ବି, ଇଆର ବି କରୁଛନ୍। ଠିକ୍ ଅଛି। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ସବୁଦିନେ ରଖିଥା ତୁଇ ସମଲେଇ। ଜୁହାର ମା ସମଲେଇ।